ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଶୋଚନୀୟ ପରାଜୟ ପରେ ସମସ୍ତେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦୋଷ ଦେଉଛନ୍ତି। ଏମିତିକି ରୋହିତ ଶର୍ମା ଓ ବିରାଟ କୋହଲି ବର୍ତ୍ତମାନ ଅବସର ନିଅନ୍ତୁ ବୋଲି ଅନେକ ଦାବି ମଧ୍ୟ ହେଉଛି। କିନ୍ତୁ ଭାଇମାନେ, ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପାଇଁ କୋଚ୍ ଗୌତମ ଗମ୍ଭୀର କ'ଣ ଦାୟୀ ନୁହନ୍ତି? ତେବେ ଆସନ୍ତୁ ଥରେ ପରଦା ହଟାଇବା କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂ ପିରିୟଡ଼ ଉପରେ। ତା ପୂର୍ବରୁ ଆପଣ ଯଦି ରୋହିତ ଓ ବିରାଟଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ଭାଇ, ଗୋଟିଏ ଦଳ ମ୍ୟାଚ୍ ଜିତୁ କିମ୍ବା ହାରୁ, ଏଥିରେ ଖେଳାଳିମାନଙ୍କର ଯେତିକି ଭୂମିକା ଥାଏ, ସେତିକି ଜଣେ କୋଚ୍ର ମଧ୍ୟ ରହିଥାଏ। ଏହାର ଉଦାହରଣ ଭାବରେ ଆପଣ ରାହୁଲ ଦ୍ରାବିଡ଼ଙ୍କୁ ନେଇପାରନ୍ତି। 2023ରେ ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ cup ହାରିଗଲା, କିନ୍ତୁ ତା ପର ବର୍ଷ ଆମେ ଟି20 ବିଶ୍ୱକପ୍ ତ ଜିତିଲୁ ନା? କାରଣ ରାହୁଲ ଦ୍ରାବିଡ଼ଙ୍କୁ 11 ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ବଜାୟ ରଖିବା ବେଶ୍ ଭଲ ଭାବରେ ଜଣାଥିଲା। ପ୍ରତ୍ୟେକ ଖେଳାଳିଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ରହିଥିଲା। କିନ୍ତୁ ଗୌତମ ଗମ୍ଭୀର ହେଉଛନ୍ତି ଏକଜିଦିଆ। ତାଙ୍କ ପାଇଁ ଦଳର ହିତ ନୁହେଁ, ତାଙ୍କ ଜିଦ୍, ତାଙ୍କ ଇଗୋ ବଡ଼। ପାରାକୁ ମୟୂର କହିଲି ମାନେ ତମେ ବି କହିବ, ନହେଲେ ତୁମ ଅବସ୍ଥା ଖରାପ। ବାସ୍, ବହୁତ ହେଇଗଲା ଗୌତୀ ଭାଇ, ତୁମ ଭଳି କୋଚ୍ ଆମର ଆଉ ଦରକାର ନାହିଁ। ଟିମ୍ ଇଣ୍ଡିଆକୁ କୋଚିଂ ଦେବାର ଦକ୍ଷତା ଆପଣଙ୍କ ପାଖରେ ନାହିଁ। ଆପଣ ସେଇ ଆଇପିଏଲ୍ରେ ହିଁ ସୀମିତ ରୁହନ୍ତୁ। ସିଡନୀ ଟେଷ୍ଟର ଘାସୁଆ ପିଚ୍ରେ 2 ଜଣ ସ୍ପିନର ଖେଳାଇବା ପାଇଁ କିଏ କହିଥିଲା? ବ୍ୟାଟ୍ସମ୍ୟାନ୍ମାନଙ୍କୁ ସେମାନଙ୍କ ନ୍ୟାଚୁରାଲ ଗେମ୍ ଛାଡ଼ି ଅତ୍ୟନ୍ତ ଡିଫେନ୍ସିଭ୍ ଖେଳିବାକୁ ଆପଣ ହିଁ କହିଥିଲେ ନା? ଏଇଟା ଟେଷ୍ଟ ମ୍ୟାଚ୍ ଗୌତୀ ଭାଇ, ଏଠି ଆପଣଙ୍କ ଟି20 ଫର୍ମୁଲା କାମ ଦେବନି। ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସି ଟାଇମ୍ରେ ଟିମ୍ ଇଣ୍ଡିଆ ଟେଷ୍ଟରେ 1 ନମ୍ବର ଥିଲା। କାରଣ କ'ଣ ଜାଣନ୍ତି? କାରଣ ସେତେବେଳର କୋଚ୍ ରବି ଶାସ୍ତ୍ରୀ ସ୍ପେଶିଆଲିଷ୍ଟ ପ୍ଲେୟାରମାନଙ୍କୁ ନେଇ ଖେଳୁଥିଲେ। ତା ଛଡ଼ା ଆପଣ ଯେତେବେଳେ ଟିମ୍ ଇଣ୍ଡିଆର କୋଚ୍ ହେଲେ, ସେତେବେଳେ ଆପଣଙ୍କ ଦାବି ଅନୁଯାୟୀ ସବୁକିଛି ଦେଇଥିଲା ବିସିସିଆଇ। ବିଦେଶୀ ବୋଲିଂ କୋଚ୍, ବିଦେଶୀ ସପୋର୍ଟ ଷ୍ଟାଫ୍, ସବୁକିଛି ଆପଣଙ୍କ ମନ ମୁତାବକ ମିଳିଥିଲା। ହେଲେ କ'ଣଟା ଉଖାଡ଼ି ପକାଇଲେ ଆପଣ? ଦର୍ଶକ ବନ୍ଧୁ, କହିଦେବାକୁ ଚାହିଁବି, ବିଗତ 10 ବର୍ଷ ମଧ୍ୟରେ କଙ୍ଗାରୁ ଦଳ ଭାରତ ବିପକ୍ଷ ଟେଷ୍ଟରେ 400 ପ୍ଲସ୍ ସ୍କୋର କରିନଥିଲା। କିନ୍ତୁ ଏଥର ବିଜିଟି ସିରିଜରେ ଅଷ୍ଟ୍ରେଲିଆ ଏକାଧିକ ଥର 400 ରନ୍ ପାର କରିଥିଲା। ଭାରତୀୟ ଦଳ ସହିତ ଗମ୍ଭୀରଙ୍କ କୋଚିଂ ପିରିୟଡ଼ ଯଦି ଦେଖିବା, ତାହେଲେ 27 ବର୍ଷ ପରେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ହାରିଥିଲା ଟିମ୍ ଇଣ୍ଡିଆ। ତାପରେ ନ୍ୟୁଜିଲାଣ୍ଡ ଭାରତ ମାଟିରେ ଆସି ଆପଣଙ୍କୁ 3-0ରେ ଟେଷ୍ଟ ସିରିଜ ହରେଇକି ଚାଲିଗଲା। ସେଥିରେ ପୁଣି ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ଏଥର ଦୀର୍ଘ 10 ବର୍ଷ ହେଲା ଆମ ପାଖରେ ରହିଥିବା ବର୍ଡର ଗାଭାସ୍କର ଟ୍ରଫିକୁ ଅଷ୍ଟ୍ରେଲିଆ ଛଡ଼େଇକି ନେଇଗଲା। ତା ବ୍ୟତୀତ ଆପଣଙ୍କ କୋଚିଂ ପିରିୟଡ଼ରେ ଡବ୍ଲ୍ୟୁଟିସି ଫାଇନାଲରୁ ପ୍ରଥମ ଥର ପାଇଁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ସତ କହିବାକୁ ଗଲେ କୌଣସି ଖେଳାଳିଙ୍କ ପାଖରେ ଆପଣ ନିଜର ହୋଇପାରିନାହାନ୍ତି କି କୌଣସି ଖେଳାଳି ଆପଣଙ୍କ ପାଖରେ ସହଜ ହୋଇପାରୁନାହାନ୍ତି। ଆପଣଙ୍କ ଟି20 ବାଲା ଅତ୍ୟଧିକ ଏକ୍ସପେରିମେଣ୍ଟ ଟିମ୍ କମ୍ବିନେସନକୁ ବିଗାଡ଼ି ଦେଇଛି। ଏପରିକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଅଧାରୁ ରବିଚନ୍ଦ୍ରନ ଅଶ୍ୱିନ ଅବସର ନେଇଯିବା ଅନେକ ଫ୍ୟାନ୍ସ ଏବେ ପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଖେଳାଳିମାନଙ୍କ ମନରେ ଗମ୍ଭୀର ସାହସ ଭରିବା ବଦଳରେ ଅସୁରକ୍ଷିତ ମନୋଭାବ ବୃଦ୍ଧି କରାଇଛନ୍ତି। ତେଣୁ ସିଲେକ୍ସନ କମିଟି ବର୍ତ୍ତମାନ ଚିନ୍ତା କରୁ, ପ୍ରକୃତରେ କୋଚ୍ ଓ ଖେଳାଳିମାନଙ୍କ ମଧ୍ୟରେ କିଏ ଦାୟୀ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।